ପିଲାମାନେ ସମସ୍ତେ ଭଲ ଅଛି ତ? ଆଜ୍ଞା ଆଜ୍ଞା। ହଉ ପିଲାମାନେ ଆମେ ଆଜି ଜାଣିବା ଏଇଟା କଣ ପାଣି। ପାଣି ପାଣି ଥୁଆଇଛି। ପାଣିରେ କଣ ଭାସେ ଆଉ କଣ ବୁଡେ? ଏଇଟା ଜାଣିବା। ତମେ ଜାଣିଛ କଣ ଭାସେ କଣ ବୁଡେ? ଗଡି। ଆଉ କଣ ଗଡି କଣ ହୁଏ? ଗଡି ତା ଭିତରେ ପକାଏ। କଣ ହେଇଯାଇଛି? ତାର କଣ ହେଲା? ବୁଡି ଗଲା। ତାରେ ଭାସେ କଣ? ପତ୍ର। ଆଉ କଣ? ଜରି। ଆଉ କଣ? କୁରକୁର ଜରି। ଆଉ କଣ? ଆଉ ହେଲା ପକ୍ଷୀ। ଯିଏ ଭାସେ ସେ ହେଲା କଣ ହାଲକା ଜିନିଷ, ଯିଏ ବୁଡି ଯାଏ ସେ ହେଲା ଓଜନ ଜିନିଷ ହେଲା। ତାହେଲେ ଆମେ ଆଜି ଦେଖିବା ଏଥିରେ କଣ ଭାସୁଛି କଣ ବୁଡି ଯାଉଛି। ହାଁ ଦେଖ ଏଇଟା କଣ? କାଚ। କାଚଟା ଆମେ ପକେଇବା ପାଣିରେ ଦେଖିବା ଭାସୁଛି ନା ବୁଡୁଛି। ହାଁ ଖୋଲିଲ କାହିଁକି? ଦେଖ କଣ ହେଲା? ବୁଡିଗଲା। ଏଇଟା ହଉଛି ଗୋଟେ ପ୍ଲାଷ୍ଟିକ ଖୋଳ। ଦେଖ ଏଇଟା କଣ ହେଲା? ଏଇଟା କଣ ହେଲା? ଉପରେ ଭାସିଲା। ଏଇଟା କଣ? ଗଡି। ଏଇଟା ଦେଖ କଣ ହଉଛି? କଣ ହେଲା? ଭାସିଗଲା। ବୁଡିଗଲା। ତାମାନେ ସେଇଟା ହଉଛି ଓଜନ ଜିନିଷ। ଓଜନ ହାଲକା ଜିନିଷ ଜାଣିବା ହେଲା। ଏଇଟା ହେଲା ଗୋଟେ କଣ? ସ୍କେଲ ପେନ୍। ପକେଇକି ଦେଖିବା ଭାସୁଛି କି ନାଇଁ। କଣ ହେଲା? ଭାସିଲା। ଏଇଟା ପେନ୍ କ୍ୟାପ୍। ଦେଖିଆ ଏଇଟା ଭାସୁଛି ନା ବୁଡୁଛି। କଣ ହେଲା? ଏଇଟା କଣ? କଟର। ଏଇଟା ଦେଖିଆ ଭାସୁଛି ନା ବୁଡୁଛି। ଏଇଟା କଣ? ଏଇଟା ଦେଖିଆ ଭାସୁଛି ନା ବୁଡୁଛି। କଣ ହେଲା? ବୁଡିଗଲା। ସେଟା କଣ? ଚକଡି। ଚକଡି ଭାସିଲା ନା ବୁଡିଲା? ତାହେଲେ ସେଟା କଣ? ହାଲକା ନା ଓଜନିଆ? ତାହେଲେ ଏଇଟା କଣ? ଦେଖ ଏଇଟା କଣ? ସୋଲ ଭାସୁଛି କି ବୁଡୁଛି ଦେଖିବା। କଣ ହେଲା? ଭାସିଲା। ତାହେଲେ କଣ ସୋଲ କଣ? ହାଲକା ନା ଓଜନ? ହାଲକା। ଏଇଟା କଣ? କାଠି। ଏଇଟା ପକେଇବା ଦେଖିବା। କଣ ହେଲା ଏଇଟା? ଭାସୁଛି। ତାମାନେ ସେଟା ହାଲକା ନା ଓଜନ? ଏଇଟା ଗୋଟେ କଣ? ବୋତଲ ଠିପି। ପକେଇବା। କଣ ହେଲା? ହାଲକା। ତାହେଲେ ଓଜନ ହାଲକା ବିଷୟରେ ଜାଣିଲ? ଜାଣିଲ ଓଜନ ହାଲକା ବିଷୟରେ? ଓଜନ ହାଲକା ବିଷୟରେ ଜାଣିଲେ ଏଇ ଯୋଉ ପାଣି ପଡିଗଲା ଦେଖ। ତାହେଲେ କୁହ ମତେ। ମୁଁ ଯାହା ଯାହା ପଚାରିବି କହିବ। ହେଲା ସୋଲ ବାସେ ନା ବୁଡେ? ପଥର ଓଜନ ଜିନିଷ। ପେନ୍ ସ୍କେଲ ପେନ୍ ଭାସିବ। ପାଣି ପକେଇଲେ ଭାସିବ। ହାଲକା ଜିନିଷ।